ମନମୁଣ୍ଡା ପୋଲିସ ଦ୍ୱାରା ଉଦ୍ଧାର ବୃଦ୍ଧଙ୍କୁ ବୃଦ୍ଧାଶ୍ରମରେ ଛଡ଼ାଗଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ଗତ ସୋମବାର ରାତିରେ ଉଦ୍ଧାର ହୋଇଥିବା ଅସହାୟ ବୃଦ୍ଧଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଡ ଦ୍ୱାରା ପରିଚାଳିତ ସୁରେଖା ଦେବୀ ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଡ଼ବିଲି ପଦର ଗ୍ରାମର ବିଶିକେଶନ ମେହେର ଅସହାୟ ଅବସ୍ଥାରେ ମନମୁଣ୍ଡା ଥାନାରେ ପହଞ୍ଚି ସବ୍ ଇନ୍ସପେକ୍ଟର ଧରଣୀଧର ମହାକୁଡ଼ଙ୍କୁ ଶ୍ରୀ ମେହେର ତାଙ୍କର 2ଟି ପୁତ୍ର ଥିବା ସତ୍ତ୍ୱେ ତାଙ୍କୁ ଖାଇବାକୁ ଦେଉନଥିବା କହିଥିଲେ। ତେଣୁ ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିବାକୁ କହିଥିଲେ। ଶ୍ରୀ ମହାକୁଡ଼ ଉଭୟ ପୁତ୍ରଙ୍କୁ ଯୋଗାଯୋଗ କରି ଘରକୁ ନେଇଯିବାକୁ କହିଥିଲେ, କିନ୍ତୁ ସେମାନେ ଘରକୁ ନେବାକୁ ରୋକଠୋକ୍ ମନା କରିଦେଇଥିଲେ। ଫଳରେ ଶ୍ରୀ ମହାକୁଡ଼ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଶ୍ରୀ ଗୋଏଲଙ୍କ ନିର୍ଦ୍ଦେଶରେ ବୌଦ୍ଧ ବ୍ଲକ ମୁଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ଧ ଧୁମାଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଡ ଦ୍ୱାରା ପରିଚାଳିତ ସୁରେଖା ଦେବୀ ବୃଦ୍ଧାଶ୍ରମର ସମ୍ପାଦକ ଧର୍ମଧର ପୋଢ଼ଙ୍କ ସହିତ ମନମୁଣ୍ଡା ଥାନା ଅଧିକାରୀ ଯୋଗାଯୋଗ କରି ପତ୍ର ସଂଖ୍ୟା ଡିଆର୍ ନମ୍ବର 3207 ଜରିଆରେ କନେଷ୍ଟବଳ ପ୍ରଶାନ୍ତ ସାହୁଙ୍କ ସହିତ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ।